ଜୀବନଟି ସତରେ ଗୋଟେ କାହାଣୀ, କାହାର କାହାଣୀ ବ୍ଲକ୍ବାଷ୍ଟର ତ ଆଉ କାହାର ଫ୍ଲପ୍। ଅନେକ ଫିଲ୍ମ ଦେଖିଥିବେ ଯେଉଁଥିରେ ଛୋଟ ଚାକିରି କରିଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ ବଡ଼ ପଦବୀ ଯାଏଁ ପହଞ୍ଚିଯାଏ। ହେଲେ ରିଲ୍ ଆଉ ରିଅଲ୍ ଲାଇଫ୍ ମଧ୍ୟରେ ଅନେକ ତଫାତ୍ କହି ଆମେ ଫିଲ୍ମର କାହାଣୀକୁ ଭୁଲିଯାଉ, କିନ୍ତୁ ବାସ୍ତବ କାହାଣୀକୁ ନେଇ ଫିଲ୍ମ ତିଆରି ହୋଇଥାଏ। ଇଏ ହେଉଛନ୍ତି ରାମ ଭଜନ, ଦିଲ୍ଲୀର ସାଇବର ସେଲ୍ ସାଉଥ୍ ୱେଷ୍ଟରେ କାର୍ଯ୍ୟରତ ହେଡ୍ କନେଷ୍ଟେବଲ। 2009 ପୋଲିସ ବିଭାଗରେ ଚାକିରି ପାଇଥିଲେ, ହେଲେ ମନ ଭିତରେ ଥିଲା କିଛି ବଡ଼ କରି ଦେଖାଇବେ। ତାଙ୍କ କାହାଣୀକୁ ସେ ନିଜେ ଲେଖି ବ୍ଲକ୍ବାଷ୍ଟର ବନାଇବେ। ଆଉ ଆଜି ରାମ ଭଜନଙ୍କ କାହାଣୀ ସମସ୍ତଙ୍କ ମନକୁ ଛୁଇଁଛି। 667 ରାଙ୍କରେ UPSC କ୍ରାକ୍ କରିଛନ୍ତି ରାମ ଭଜନ। ସାଧାରଣ କନେଷ୍ଟେବଲରୁ ସିଭିଲ ସର୍ଭେଣ୍ଟ ହେବା ପାଇଁ ଯାଉଛନ୍ତି। UPSC ରେଜଲ୍ଟ ଆସିବା ପରେ ଏଭଳି ଅନେକ ସଂଘର୍ଷର କାହାଣୀ ସାମ୍ନାକୁ ଆସୁଛି, ହେଲେ ଆମ ରାମ ଭଜନଙ୍କ କାହାଣୀ ସ୍ୱତନ୍ତ୍ର, କାରଣ 10 ବର୍ଷର ପରିଶ୍ରମ, ଚାକିରିରେ ଥାଇ ନିଜ ଲକ୍ଷ୍ୟ ଜୀବନ୍ତ ରଖିବାର ଦୃଢ଼ ଇଚ୍ଛାଶକ୍ତି ଆଉ ଜୀବନ ଜିତିବାକୁ ଯୋଉ ହିଁ ତାଙ୍କୁ ସଫଳତା ଆଣିଦେଇଛି।